ଆଉ ଆପଣ ହେଉଛନ୍ତି ବାବା ସିଂହର ଖାସ ଗୋଲାମ। Who is that idiot? I am that idiot, sir. ଗୋପାଳ, ମୁଁ ତମକୁ ସସ୍ପେଣ୍ଡ କରିବି, ଦରକାର ପଡ଼ିଲେ ତମ ଚାକିରି ନେଇଯିବି। ତାର ଯଥେଷ୍ଟ ଆଗରୁ କମିଶନର ସାହେବ ଆପଣଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଦେଇଥିବେ। ତା ମାନେ ତମେ ଏସିପିଙ୍କ ସପକ୍ଷରେ ଯିବ, ବରଂ ମୋ କଥାରେ ୟେସ୍ ନ କହିବା ଶିଖ, ତମ ଲାଭ ଅଛି। ଯଥେଷ୍ଟ କରି ସାର୍, ହେଲେ ଫଳ କ'ଣ ହେଲା? ଆପଣଙ୍କ ଆଖି ସାମ୍ନାରେ ସତୀ ମ୍ୟାଡ଼ାମ୍ଙ୍କୁ ବଳାତ୍କାର କରି ପାଗଳି କରି ଦିଆଗଲା। କ'ଣ କରିଥିଲେ ସାର୍, କ'ଣ କରିଥିଲେ ଆପଣ, କ'ଣ କରିପାରିଥିଲେ ଆପଣ? ବାସ୍ତରି ଘଣ୍ଟା ସମୟ ଦେଲି। ଏଇ ବାସ୍ତରି ଘଣ୍ଟା ଭିତରେ ବାବା ସିଂ ହାତରେ ହ୍ୟାଣ୍ଡକପ୍ ପଡ଼ିଥିବାର ଯେମିତି ମୁଁ ଦେଖେ, କିନ୍ତୁ ସାର୍ ନଥିଂ ଏଲ୍ସ। ଏଇ ଦଶ ମିନିଟ୍ ଭିତରେ ବାବା ସିଂ ବଙ୍ଗଲକୁ ଯା, ୱିଥ୍ 5 ପ୍ଲାଟୁନ୍ ପୋଲିସ ଆଣ୍ଡ ଆରେଷ୍ଟ ଦ ହାର୍ଟେଡ୍ କ୍ରିମିନାଲ ଅଷ୍ଟ। ସାର୍, କିଛି କ୍ଲୁ ବା ଏଭିଡେନ୍ସ ନଥାଏ? ୱାଟ୍ ଡୁ ୟୁ ମିନ୍ ବାଇ ଦ୍ୟାଟ୍ କ୍ଲୁ? ଏଭିଡେନ୍ସ? ଗୋଟାଏ ଦିନ ଏ ସହରରେ ପହଞ୍ଚିବା ପରେ ମୁଁ ଅନେକ କଥା ଜାଣିବାକୁ ପାଇଲି। ଅଥ ତୁମେ ଏଇଠି ରହୁଛ, ଚାକିରି କରିଛ, ତାପରେ ବି ତୁମର ପ୍ରମାଣ ଦରକାର, ପ୍ରମାଣ। ୱା ଡିଏସ୍ପି, ୱା! ମିଷ୍ଟର ଦନପାର, ପୋଲିସ ଚାକିରିଟା କେବଳ ସାଲ୍ୟୁଟ୍ ମାରି ସରକାରଠୁ ସାଲେରୀ ନେବା ପାଇଁ ନୁହଁ। ଆରେ, ଯଦି ପାରୁଛ କିଛି କାମ କରି ଏ ସମାଜକୁ ଦେଖାଅ। ଚେଷ୍ଟା କରିବି। ଚେଷ୍ଟା ନୁହଁ, ନିଶ୍ଚୟ କରିବି। କୁହ, ଏଇ ଚେଷ୍ଟା ଶବ୍ଦଟା ପୋଲିସର ସମ୍ବିଧାନରେ ନାହିଁ କି ପୁରୁଷର ଅଭିଧାନରେ ନାହିଁ? ଖମାନ, ଖମାନ, ୟେସ୍ ଖମାନ। ଭଲ ଅଫିସର ନ ହେଇପାରିଲ ନାହିଁ, ଆଟଲିଷ୍ଟ ଗୋଟାଏ ଭଲ ମଣିଷ ହୋଇ ଦେଖାଅ। ଗୁଡ୍ ମ୍ୟାନ୍, ୟେସ୍। ସବୁପରି ମୁଁ ଜଣେ ମଣିଷ ସାର୍, ଜୀବନ ପ୍ରତି ଡର ଅଛି, ମରିବାର ଭୟ ଅଛି, ପିଲାଛୁଆର ସଂସାର ଅଛି, ପରିବାରର ବୋଝ ନିଜ ମୁଣ୍ଡ ଉପରେ ଅଛି। ଏସବୁ କଥା ଜାଣିସାରିବା ପରେ ମୁଁ ଜାଣି ଜାଣି ନିଆଁକୁ ଡେଇଁ ପଡ଼ିବି କେମିତି? ଏସବୁ କଥା ଜାଣିସାରିବା ପରେ ପ୍ରଥମେ ମୋର ଆତ୍ମହତ୍ୟା କରିବା ଦରକାର, କାହିଁକି ନା ଆମ ଡିପାର୍ଟମେଣ୍ଟରେ ଏମିତି ସାହସୀ ପୋଲିସ ଅଫିସର ଅଛନ୍ତି। ମିଷ୍ଟର ଦନପାର, କେବେ ଭଗବାନଙ୍କ ସୃଷ୍ଟି ବିଷୟରେ ତୁମେ ଚିନ୍ତା କରିଛ? ଭଗବାନ ଏଠି ଛେଳି ତିଆରି କରିଛନ୍ତି, ବାଘ ବି ତିଆରି କରିଛନ୍ତି। ଛେଳି ଗଛପତ୍ର ଘାସ ଖାଇ ବଞ୍ଚୁଛି, କିନ୍ତୁ ବାଘ ତାକୁ ହିଁ ଶିକାର କରି ବଞ୍ଚୁଛି। ଆରେ, ଭଗବାନ ଚାହିଁଥିଲେ ସେ ବାଘଟାକୁ ବି ଘାସପତ୍ର ଖୁଆଇ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ସେ ତା କଲେନି କାହିଁକି? ଛେଳି ଛେଳି, ବାଘ ବାଘ। ବାଘ ହେଇ ବଞ୍ଚିବାକୁ ଚେଷ୍ଟା କର ଡିଏସ୍ପି, ଆଉ ଛେଳି ହେଇ ବଞ୍ଚିବାକୁ ଚେଷ୍ଟା କଲେ ଏ ସମାଜର ଅନେକ ଦୁଷ୍ଟକୀଟ ଅଛନ୍ତି ତୁମକୁ ଧରି ନେଇ ତୁମ ବେକକୁ କାଟି ତୁମ ଦେହରୁ ଛାଲ ଉତାରି ତୁମ ଗୋଡ଼ ଦୁଇଟା ଉପରୁ କରି ଟାଙ୍ଗି ଦେବେ। ମୁଁ ବୁଝିଗଲି ସାର୍, ମୁଁ ପଶୁ କିନ୍ତୁ ଛେଳି ନୁହଁ, ମୁଁ ବାଘ ବି ବାଘ। ପଶୁ ଈଶ୍ୱର, ବାବା ସିଂର କ'ଣ ସବୁ ଫାଇଲ ଅଛି ମୋ ପାଖକୁ ଆଣ। ଈଶ୍ୱର, ମୁଁ ବାଘ ହେବି, ଆପଣ ଛେଳି ହେଇକି ଗୁଡ଼ୁଛି। ମିଷ୍ଟର ତନପା, ପଚାଶ ଘଣ୍ଟା ସମୟ ଦେଲି। ଏଇ ପଚାଶ ଘଣ୍ଟା ଭିତରେ ବାବା ସିଂର ରେକର୍ଡ ଫାଇଲ ମୋ ନିକଟରେ ପହଞ୍ଚିବା ଦରକାର। ଓକେ ଓକେ ସାର୍, ୟୁ ମେ ଗୋ ନାଓ। ମୋ ବାଘ ନହେଲେ ବି ଛେଳି ନୁହଁ ସାର୍, କିନ୍ତୁ ଏ ସମାଜ ମୋତେ ଛେଳି କରିଦେଇଛି, ଘାସ ଖାଇବା ପାଇଁ ବାଧ୍ୟ କରିଛି, କିନ୍ତୁ ଆଉ ନୁହଁ ସାର୍। ଆପଣଙ୍କୁ ଦେଖିସାରିବା ପରେ, ଆପଣଙ୍କ କଥା ଶୁଣିସାରିବା ପରେ ମୁଁ ବଦଳି ଯାଇଛି,
ଗଢ଼ିବି ସାର୍, ଆଜିଠାରୁ ମୁଁ ମୋ ନିଜକୁ ଗଢ଼ିବାକୁ ଚେଷ୍ଟା କରିବି। ଥ୍ୟାଙ୍କ ୟୁ ଗୋପାଲ। ନୋ। ଥ୍ୟାଙ୍କ ୟୁ।